ଲୋକେ କହିବେ ପ୍ରଶାସନ କାର୍ଯ୍ୟ କରିବ, ସମ୍ମାନର ସହିତ ବଞ୍ଚିବେ ସଫେଇ କର୍ମଚାରୀ। ରାଜ୍ୟର ଶ୍ରମିକ କାମଧନ୍ଦା ପାଇଁ ବାହାର ରାଜ୍ୟକୁ ନ ଯାଇ ନିଜ ଅଞ୍ଚଳରେ କାମଧନ୍ଦା ପାଇବେ। ଖାଲି ସେତିକି ନୁହେଁ, ଜାଗା ମିଶନ ଜରିଆରେ ସହରାଞ୍ଚଳ ଭୂମିହୀନଙ୍କୁ ଜାଗା ବଣ୍ଟନ, ଏଥିଲା ପୂର୍ବ ନବୀନ ସରକାରଙ୍କ କାର୍ଯ୍ୟ, ଯେଉଁଥିପାଇଁ ଭାରତ ସରକାର ସିଟିଜେନ୍ ଏମ୍ପାୱାରମେଣ୍ଟ ବର୍ଗରେ ଓଡ଼ିଶାକୁ ନମ୍ବର ୱାନ୍ ମାନ୍ୟତା ଦେବା ସହ ସାମଗ୍ରିକ ପୌର ପ୍ରଶାସନରେ ଦୁଇ ନମ୍ବର ମାନ୍ୟତା ଦେଇଛନ୍ତି। ଏବେ ପ୍ରଶ୍ନ ଉଠୁଛି, କ'ଣ ପାଇଁ କୋଭିଡ୍ରେ କାମଧନ୍ଦା ନ ପାଇ ବେଶୀ ହଇରାଣ ହେଲେ ପ୍ରବାସୀ ଶ୍ରମିକ? ଦେଶରେ ପ୍ରଥମ କରି ପୂର୍ବ ବିଜେଡି ସରକାର ଆରମ୍ଭ କଲେ ସହରାଞ୍ଚଳ ଶ୍ରମ ନିଯୁକ୍ତି ଯୋଜନା। ଗ୍ରାମାଞ୍ଚଳ ପରି ମନରେଗା ପାଣ୍ଠି ନାହିଁ ଯେ ସହରାଞ୍ଚଳରେ ଶ୍ରମିକଙ୍କୁ ଶହେ ଦିନର କାମଧନ୍ଦା ଦେଇହେବ। 2020ରେ ଆରମ୍ଭ ହୋଇଥିବା ୟୁଜିଆଇ ମୁକ୍ତା ରୂପ ନେଲା। ମୁଖ୍ୟମନ୍ତ୍ରୀ କର୍ମତତ୍ପର ଅଭିଯାନ ବା ମୁକ୍ତା ଜରିଆରେ ପ୍ରଥମ ତିନି ସପ୍ତାହରେ ଶ୍ରମିକଙ୍କୁ କାମଧନ୍ଦା ବାବଦରେ ଖର୍ଚ୍ଚ ହେଲା 100 କୋଟି। ଉନ୍ନତି ଯୋଜନା ଦ୍ୱାରା ସହରାଞ୍ଚଳ ବାସିନ୍ଦାଙ୍କଠୁ ମିଳିଥିବା ଫିଡ୍ବ୍ୟାକ୍ ଏବଂ ୱାର୍ଡ କମିଟି ସୁପାରିଶରେ ପାର୍କ, ଶ୍ମଶାନ ପ୍ରତିଷ୍ଠା ହେଲା। ସ୍ୱଚ୍ଛ ଭାରତ ଅଭିଯାନ ଯୋଜନାର ସ୍ୱଚ୍ଛ ସାଥୀ ନିୟୋଜିତ ହେବା ସହ ଘରୁ ଆବର୍ଜନା ସଂଗ୍ରହ ଅଭିଯାନ ଆରମ୍ଭ ହୋଇଛି। ସହରକୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଣ ନେଇ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କାର୍ଯ୍ୟକ୍ରମ ଦେଶକୁ ଚମକାଇ ଦେଇଥିଲା। ସହରୀ ବାସିନ୍ଦାଙ୍କ ଅଭିଯୋଗ ପ୍ରତିବିଧାନ ପାଇଁ ଆରମ୍ଭ ହୋଇଥିଲା ସୁଯୋଗ ପୋର୍ଟାଲ। ଗରିମା କାର୍ଯ୍ୟକ୍ରମ ଅନ୍ତର୍ଗତ 11,000 ସଫେଇ କର୍ମଚାରୀଙ୍କୁ ସମ୍ମାନର ସହ ବଞ୍ଚିବାର ଅଧିକାର ଦେଇଥିଲେ ପୂର୍ବ ନବୀନ ସରକାର। ମଇଳା ସଫା କରୁଥିବା କର୍ମଚାରୀଙ୍କ ପାଇଁ ବୀମା ସୁବିଧା, ମୃତ୍ୟୁକାଳୀନ ସହାୟତା ବାବଦରେ 10 ଲକ୍ଷ ଟଙ୍କା ପ୍ରଦାନ ବ୍ୟବସ୍ଥା ହୋଇଛି। ପ୍ରତ୍ୟେକ ମାସ 20 ତାରିଖ ସ୍ୱଚ୍ଛ ଚର୍ଚ୍ଚା ଦିବସ ଅନୁଷ୍ଠିତ କରାଇ 15,000 ସଫେଇ କର୍ମଚାରୀଙ୍କୁ ଜିଲ୍ଲାପାଳ, ପୌର ପ୍ରଶାସନର ଅଧିକାରୀ ଖାଦ୍ୟ ପରଷିବା ପାଇଁ ବ୍ୟବସ୍ଥା ହୋଇଛି, ଯାହାକି ଦେଶର ଅନନ୍ୟ। କରୋନାରେ ସାରା ଦେଶ ଲକଡାଉନ, ଶ୍ରମିକମାନେ ଚିନ୍ତାରେ, ଯୋଜନା କ'ଣ ଆସିବ। ସେତେବେଳେ ନବୀନ ବାବୁ ମୁକ୍ତା ଭଳି ଏକ ଯୋଜନାକୁ ଶ୍ରମିକମାନେ ବଞ୍ଚିବାକୁ ସାହାଯ୍ୟକାରୀ ହେଲେ ଏବଂ ଉଦାହରଣ ତିଆରି ହେଲା। ଆଜି ଦେଖିବେ ଯଦି ଯାହାକୁ କହୁଛ ସ୍ଲମ୍ ଏରିଆ, ସ୍ଲମ୍ ଡେଭଲପମେଣ୍ଟ, ପିଲାଙ୍କ ଖେଳିବାଠୁ ଆରମ୍ଭ କରି ରାସ୍ତାଘାଟକୁ ଆରମ୍ଭ କରି ଏବଂ ତାଙ୍କର କମ୍ୟୁନିଟି ସେଣ୍ଟରଠୁ ଆରମ୍ଭ କରି ଏସ୍ଏଚ୍ଜି ମା ମାନଙ୍କ ଘର କଥାଠୁ ଆରମ୍ଭ କରି ନୂଆ ରୂପରେଖରେ ମୁକ୍ତା ଯୋଜନା କାର୍ଯ୍ୟକାରୀ ହେଲା ଓଡ଼ିଶାରେ ଏବଂ ଦେଶ ଗୋଟିଏ ପରେ ଗୋଟିଏ କେନ୍ଦ୍ର ସରକାର ଆଜି ପୁରସ୍କୃତ ଦେଉଛି ଓଡ଼ିଶା ସରକାରକୁ। ଏହି ପରିଚାଳନାଗତ ସଫଳତା ଓଡ଼ିଶା ସରକାର 2 ଦଶନ୍ଧି ଧରି। ସହରାଞ୍ଚଳ ବର୍ଜ୍ୟ ପରିଚାଳନା ସବୁଠୁ ବଡ଼ ଚ୍ୟାଲେଞ୍ଜ। ୱେଷ୍ଟ ଟୁ ୱେଲ୍ଥ ଥିଲା ନବୀନ ସରକାରଙ୍କ ମୂଳ ଆଭିମୁଖ୍ୟ, ଯାହାର ସୁଫଳ ଏବେର ସରକାରଙ୍କୁ ମିଳୁଛି। କଠିନ ବର୍ଜ୍ୟବସ୍ତୁ ଏବଂ ତରଳ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ସବୁ ସହରରେ ପ୍ରତିଷ୍ଠା ହୋଇଛି ବୈଭବ କେନ୍ଦ୍ର। ସହରର ସମ୍ବେଦନଶୀଳ ଅଞ୍ଚଳରେ ଜମା ହେଉଥିବା ବର୍ଜ୍ୟବସ୍ତୁକୁ ହଟାଇ ସେଠାରେ ପାର୍କ କିମ୍ବା ଆଇ ଲଭ୍ ଭୁବନେଶ୍ୱର ପରି ସୁନ୍ଦର ପରିବେଶ ସୃଷ୍ଟି କରାଯାଇପାରିଛି। ମୁକ୍ତା ଯୋଜନାରେ ତୃତୀୟ ଲିଙ୍ଗୀଙ୍କୁ ନିଯୁକ୍ତି ଦିଆଯିବା ସହ ବର୍ଜ୍ୟ ଏବଂ ପାର୍କ ପରିଚାଳନା ଦାୟିତ୍ୱ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଦିଆଯାଇଥିଲା। ଗୃହ ଓ ନଗର ଉନ୍ନୟନ ବିଭାଗର ବାର୍ଷିକ ବଜେଟ୍ 10,000 କୋଟିରୁ କମ୍ ନଥିଲା। ଭାରତ ସରକାରଙ୍କ ହର୍ ଘର୍ ଜଳ ଯୋଜନାରେ ସ୍ୱଚ୍ଛ ପାନୀୟ ଜଳ ଯୋଗାଣ କରିବାରେ ଦେଶରେ ଅଗ୍ରଣୀ ରାଜ୍ୟ ଭାବେ ଉଭା ହୋଇଛି ଓଡ଼ିଶା। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଉଛି, ପୂର୍ବ ନବୀନ ସରକାରଙ୍କ ମୂଳମନ୍ତ୍ର ଥିଲା ଲୋକେ ପ୍ରଶାସନ ପାଖକୁ ଅଭିଯୋଗ ନେଇ ଆସିବେନି, ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚିବ। ନବୀନ ପଟ୍ଟନାୟକ ସବୁବେଳେ କହିଛନ୍ତି ପ୍ରୋ ପିପୁଲ ପ୍ରୋ ପୁଅର, ଗୁଡ୍ ଗଭର୍ଣ୍ଣାନ୍ସ ଲିଡ୍ସ ଟୁ ଇକୋନୋମିକ୍ ଡେଭଲପମେଣ୍ଟ, ନଟ୍ ଡବଲ ଇଞ୍ଜିନ୍ ସରକାର। ଆପଣଙ୍କର ଯେତେଟା ଇଞ୍ଜିନ୍ ଥାଉ କିଛି କାମ କରିବନି ଯଦି ଆପଣ ଲୋକମାନଙ୍କୁ ସଶକ୍ତ କରୁନାହାନ୍ତି। ନବୀନ ପଟ୍ଟନାୟକ ସବୁବେଳେ ଲୋକଙ୍କୁ ସଶକ୍ତ କରିଛନ୍ତି, ସେଥିପାଇଁ ଆପଣ ଦେଖୁଛନ୍ତି ଏମ୍ପାୱାର୍ଡ ସିଟିଜେନ୍ କ୍ୟାଟେଗୋରିରେ ଓଡ଼ିଶା ନମ୍ବର ୱାନ୍। ଆପଣଙ୍କ ପାଖାପାଖି ଜାଗା ମିଶନରେ 20 ଲକ୍ଷ ଲୋକଙ୍କୁ ତାଙ୍କର ହାବିଟେଟ୍ ରାଇଟ୍ ଦିଆହେଲା। ନବୀନ ସରକାର କହିଲେ ପ୍ରତିଟି ଯେଉଁମାନେ ସାନିଟେସନ ୱାର୍କର ଅଛନ୍ତି ତାଙ୍କର ଗୋଟେ ଡିଗ୍ନିଟି ଅଛି, ସେଥିପାଇଁ ଗରିମା ନାଁ ଦିଆହେଲା, ତାଙ୍କ ପାଇଁ ଗରିମା ସ୍କିମ୍ କରାଗଲା, ଗରିମା ଗୃହ କରାଗଲା। ନବୀନଙ୍କ ଦୂରଦୃଷ୍ଟି ସମ୍ପନ୍ନ ଯୋଜନା ଆଜି ସୁଫଳ ହେଉଛି। ଡବଲ ଇଞ୍ଜିନ୍ ନୁହେଁ, ପ୍ରତ୍ୟେକ ଲୋକଙ୍କ ହାତକୁ କାମ ଏବଂ ମୁଣ୍ଡ ଉପରେ ଛାତ ରହିବା, ତାହା ହିଁ ଆଜି ଓଡ଼ିଶାକୁ ସବୁ କ୍ଷେତ୍ରରେ ସଫଳତା ଆଣିପାରିଛି। ନବୀନଙ୍କ 24 ବର୍ଷର ଶାସନକୁ ଓଡ଼ିଶା ଇତିହାସର ଗୋଲ୍ଡେନ୍ ଏରା ବୋଲି ବିଶେଷଜ୍ଞ କହିବାକୁ ପଛାଉନାହାନ୍ତି। କଟକରୁ ଦୀପେଶ ମହାପାତ୍ର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ନୀଲଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନଦୀପୁର ଟିଭି।